ଟିକିଏ ତଟକା ଭରା ଢଙ୍ଗରେ। ପୁଅଟି କହିଲା, ତୁମେ କ'ଣ ଜାଣିପାରୁଛ ତ ତୁମେ କିଏ? ଝିଅଟି କହିଲା, କାହିଁ ନାଇଁ ତ, ଜାଣିପାରୁନି। ତୁମେ ଜାଣିଛ କି? ଆଉ ଯଦି ଜାଣିଛ ତାହେଲେ କହିଦିଅ ନା। ପୁଅ ଥକା ଭଙ୍ଗା ନିଶ୍ୱାସ ମାରି, ମୁଁ ଟିକେ କାର୍ଯ୍ୟବ୍ୟସ୍ତତା ଭିତରେ ରହି ଜମାରୁ ତୁମକୁ ସମୟ ଦେଇପାରୁନି। ହେଇ, ମୋ ଉପରେ ଟିକେ ଟିକେ ଚିଡ଼ି ଯାଉଥିବ, ଏଇଟା ସତ ନା? ଝିଅ, କ'ଣ ଏସବୁ କହିଲ? ପୁଅ, ଏସବୁ କ'ଣ ମାନେ? ଝିଅ, ମୋ ପ୍ରଶ୍ନଟାର ଉତ୍ତରଟା ତ ଦେଲନି। ପୁଅ, କେଉଁ ପ୍ରଶ୍ନ ପଚାରୁଥିଲ କି? ଆଉ ମୁଁ କେଉଁ ଉତ୍ତର ଦେବି? ଝିଅ, କହିଲନି ତ ମୁଁ କିଏ ବୋଲି? ପୁଅ, ଓହୋ, ଏଇ ପ୍ରଶ୍ନ। ହଁ ହଁ, ତୁମେ ଜଣେ ସାଧା ସିଧା ଚୁପଚାପ ସରଳି ମନର ମଣିଷଟିଏ। ଝିଅ, ସତରେ? ହେଲେ ଏମିତି କେମିତି କହିଦେଉଛ ମ? ଆଖି ଠାଉରାରେ ଜଣାଉଛ ନା ପରୀକ୍ଷଣ କରିଛ ବା? ପୁଅ, ହଁ, କରିଛି ନା। ଝିଅ, କେମିତି? ପୁଅ, ତୁମର ସେ ଯୋଡ଼େ ହରିଣୀ ଆଖିରୁ। ଝିଅ, ଆଚ୍ଛା, ଆଖିଟା ଏମିତି କ'ଣ ହେଇଗଲା କି? ଚାରିତ୍ରିକ ଗଠନ ଶୈଳୀ କେବେ ବୁଝାଇ ଦେଉଛି? ପୁଅ, ଇଏ ତ କିଛି କିଛି କଥା, ହେଲେ ସେ ଆଖି ଦୁଇଟା ତୁମର ଅନେକ କିଛି କୁହେ। ଝିଅ, ସତେ କି? କାହିଁ, ମୁଁ କେବେ ଜାଣିପାରେନି। ପୁଅ, ତୁମେ ନ ଜାଣିକି ବି ଜଣକୁ ଅନେକ କିଛି ଜଣାଇ ଦେଇଥାଅ। ଝିଅ, ଅନେକ କିଛି ମାନେ? ବୁଝିପାରିଲିନି। ପୁଅ, କ'ଣ ବୁଝିବ ମ ତୁମେ? ଏଇଆ କି ଅସରନ୍ତି ପ୍ରକୃତିର ଚାଦରରେ ଟିକେ ମାର୍ଗଶିରର ଛୁଆଁ ଛୁଇଁ ହେଇଗଲେ କେମିତି ଲାଗେ? କିଛି କ୍ଷଣର ଦୂରତା ରଖି ଝିଅଟି ମନେ ମନେ କହି ହେଲା, ତେବେ କଞ୍ଚା ବୟସୀର ଖୋଲା କଥା ପରି ଖୋଲାଯାଏ। ରହିଲି, ଧନ୍ୟବାଦ।